କଷ୍ଟ ଲାଗୁଛି ଯିଏ ମନ ପୋଡ଼ିଗଲେ ସମସ୍ତେ ଜାଣିବେ, ଯେତେ ମନ ପୋଡ଼ି ଯାଉଛି ନା କେହି ବୁଝିପାରିବେନି, କେହି ଜାଣିପାରିବେନି, କେହି ବି ଜାଣିପାରିବେନି। ଗୋଟେ ଆଇଟମ୍ ଗଲେ ନିଜ ଘୃଣା ଲାଗୁଛି, ମୋତେ ବହୁତ ଘୃଣା ଲାଗୁଛି। ଖାଲି 10 ବର୍ଷ ମୁଁ ଆଇଟମ୍ରେ କଟିଛି, ସେଇ ପଚାରି ଦେଇପାରିବେ, ସେଇ ମ୍ୟାନେଜର ମାନଙ୍କୁ ମାଲିକ ମାନଙ୍କୁ ପଚାରି ଦେଇପାରିବେ, ସେଇ ଆର୍ଟିଷ୍ଟ ମାନଙ୍କୁ ମଞ୍ଚରେ ଥିବା ଆର୍ଟିଷ୍ଟ ମାନେ କଳାକାର ମାନଙ୍କୁ ପଚାରି ଦେବେ। ମୁଁ ଘଣ୍ଟେ ଷ୍ଟେଜ୍ରେ କଟେ, ଗୋଟିଏ ଘଣ୍ଟା କଟେ ମୁଁ ଷ୍ଟେଜ୍ରେ, ଆଇଟମ୍ ନାଁରେ ମୁଁ ଯାଏ ସତ, କିନ୍ତୁ ଆଇଟମ୍ ଡ୍ୟାନ୍ସ କରେ, ନିଜର ଇଜ୍ଜତକୁ ଜଗିକି ନିଜର ଆଇଟମ୍ ଡ୍ୟାନ୍ସକୁ ମୁଁ ଇଜ୍ଜତ ମାନେ ଡ୍ୟାନ୍ସକୁ ମାନେ କିଛି ପରମ୍ପରା ସଂସ୍କୃତି ଦେଖିକି ମାନେ ଷ୍ଟେଜ୍କୁ ମର୍ଯ୍ୟାଦା ଦେଇକି ମୁଁ ଆଇଟମ୍ ଡ୍ୟାନ୍ସ କରିବାକୁ ଯାଏ। ଆଇଟମ୍ ଆଇଟମ୍ ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ଟିକିଏ ହଟ୍ଥାଏ, କିନ୍ତୁ ମୁଁ ସବୁବେଳେ କାମକୁ ଇମ୍ପୋର୍ଟାନ୍ସ ଦିଏ, ଦର୍ଶକକୁ କେମିତି ମନ ଜିଣିବି, ଗୀତରେ କମେଡ଼ିରେ ସାହିରେ ମାନେ ଡାଇଲଗ୍ରେ, ତା'ପରେ ଲାଷ୍ଟକୁ ମୁଁ ଟିକିଏ ଆଇଟମ୍ ଡ୍ୟାନ୍ସ କରେ, 15-20 ମିନିଟ୍ ମୁଁ କରେ, ନନ୍ଷ୍ଟପ୍ କରେ, କିନ୍ତୁ ଡ୍ୟାନ୍ସ କରେ ମୁଁ ବହୁତ କଟେ ଷ୍ଟେଜ୍ରେ। କିନ୍ତୁ ଆସି ଗୋଟେ ଦୁଇଟା ନଙ୍ଗୁଳି ଆସିକି ମୁଁ ଆଇଟମ୍କୁ ପୁରା ନଷ୍ଟ କରିଦେ, ଯେତେ ଗୁଡ଼ା ଲାଗୁଛି ମୋତେ, ନିଜକୁ ଦିକ୍ ଲାଗୁଛି, ମାନେ ନିଜକୁ ଦିକ୍ ଲାଗୁଛି, ମାନେ ସେ ବୁଝିପାରିଲାନି, ବୁଝିପାରୁନାହାନ୍ତି ଯେ ଆଇଟମ୍ ଗୋଟେ ପରମ୍ପରା ସଂସ୍କୃତି, ଓଡ଼ିଆ ପରମ୍ପରା ସଂସ୍କୃତି, ଗୋଟେ ଓଡ଼ିଶାର ପରମ୍ପରା ସଂସ୍କୃତି, କେମିତି ଆଇଟମ୍ ନାଁରେ ଏମିତି ନଙ୍ଗଳା ଡ୍ୟାନ୍ସ କରିକି ବଦନାମ କରିବୁ। ତମେ ଯଦି ନଙ୍ଗଳା ହେବାର ଅଛି ତାକୁ ଚାଲିଯାଅ ଅଲଗା ରାସ୍ତାକୁ, ତମେ ବହୁତ ରାସ୍ତା ଅଛି। କିନ୍ତୁ ଏତିକି ମୁଁ ହାତ ଯୋଡ଼ିକି କହୁଛି, ପ୍ଲିଜ୍ ତମମାନଙ୍କୁ ଜଣେ ଦୁଇ ଜଣଙ୍କ ପାଇଁ, ତମମାନଙ୍କ ପାଇଁ ସମସ୍ତଙ୍କୁ ହଜାର ହଜାର ଆଇଟମ୍ ଗାଲ ବଦନାମ ହେଉଛନ୍ତି, ହଜାର ହଜାର ଆଇଟମ୍ ଗାଲ ନିଜ ପେଟ ପାଟଣାକୁ ମାନେ ବଞ୍ଚିବା ପାଇଁ ସେ ସଂଘର୍ଷ କରୁଛନ୍ତି। ଆଇଟମ୍କୁ ବଦନାମ କରନି, କଳାକୁ ବଦନାମ କରନି, କି ମଞ୍ଚକୁ ବଦନାମ କରନି, କଳାକାରକୁ ବଦନାମ କରନି। ଗୋଟେ ଦୁଇ ଜଣ ପାଇଁ ଅଶ୍ଳୀଳ ଡ୍ୟାନ୍ସ ସମସ୍ତେ କହୁଛନ୍ତି ଯାତ୍ରାରେ, ଅଶ୍ଳୀଳ ଡ୍ୟାନ୍ସ ହେଉଛି, ଅଶ୍ଳୀଳ ଡ୍ୟାନ୍ସ ହେଉଛି, ଅଶ୍ଳୀଳ ହେଉଛି ନା, ବିଲକୁଲ ଅଶ୍ଳୀଳ ହେଉନି, ମୁଁ ଜାତି ବାଡ଼େଇକି କହିବି, କାହିଁକିନା ମୁଁ 10 ବର୍ଷ ହେଲାଣି ଯାତ୍ରାରେ କଟିଛି, ଯଦି 20 ବର୍ଷ ମୁଁ ଇଣ୍ଡଷ୍ଟ୍ରିରେ ଅଛି, 10 ବର୍ଷ ହେଲା ମୁଁ ଯାତ୍ରାରେ କଟିଛି ଭାଇ, କେତେ କଷ୍ଟ ଲାଗୁଛି, ଏଇ କେତେ କଷ୍ଟ, ଏଇଥିରେ କେତେ ଦର୍ଦ ଅଛି ମୁଁ ଜାଣିଛି। ଗୋଟେ ଜିନିଷ ମୁଁ ଗୋଟେ 2 ମିନିଟ୍ କହିବାକୁ ଚାହୁଁଛି, ଗୋଟେ ଜିନିଷ ହେଉଛି ଏଠି ଆଇଟମ୍ ନାଁରେ ପୁରା ଅଶ୍ଳୀଳତା ଜଣେ ଦୁଇ ଜଣ କରିକି ପୁରା ମଞ୍ଚକୁ ବଦନାମ, କଳାକାରକୁ ବଦନାମ, ଆଇଟମ୍ ଗର୍ଲ ବଦନାମ, ସମସ୍ତେ ବଦନାମ ହେଉଛି। ପ୍ଲିଜ୍ ମୋର ଓଡ଼ିଶାବାସୀ, ପ୍ଲିଜ୍ ଯାତ୍ରାକୁ, ଯାତ୍ରା ଗୋଟେ ପବିତ୍ର ମଞ୍ଚ, କଳା ସଂସ୍କୃତିର ମଞ୍ଚ, ଜଗନ୍ନାଥ ଧାମର ମଞ୍ଚ, ଯେଉଁମାନେ ଏଇ ଯେଉଁମାନେ ଆଇଟମ୍ ନାଁରେ ଅଶ୍ଳୀଳତା କରୁଛନ୍ତି ସେମାନଙ୍କୁ ବ୍ୟାନ୍ କରାଯାଉ ପର୍ଟିକୁଲାର। ସମସ୍ତେ ହଜାର ହଜାର ଆଇଟମ୍ ଗର୍ଲ ଅଛନ୍ତି, ସେମାନେ ପେଟ ପାଟଣାକୁ ଗୁଇଣ୍ଟ ମାରନ୍ତୁ ନାହିଁ, ଏତିକି ମୋ ଦରକାର ଦର୍ଶକମାନଙ୍କୁ, ଏତିକି ସରକାର ପାଖରେ ମୋର ରିକ୍ୱେଷ୍ଟ, ଅଶ୍ଳୀଳତାକୁ ଯେତେ ଶୀଘ୍ର ପାରୁଛନ୍ତି ବ୍ୟାନ୍ କରନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।